ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ବ୍ଲଗ୍ରେ। ରାତି ହେଇ ଆସିଲାଣି, ତେଣୁ ଜଲ୍ଦି ଜଲ୍ଦି କ'ଣ ଗୋଟେ ବନେଇ ଦେବାକୁ ହିଁ ପଡ଼ିବ। ଯେହେତୁ ଆଜି ସାଧା ଦିନ, ତେଣୁ ମୁଁ ଭାବିଲି ଟିକେ ପନିର ନେଇଯିବା ଆଉ ବଟର୍ ବି ଆଣିଦେଇଥିଲି। ତ ପନିର ବଟର୍ ମସଲା ବନେଇକି ଖାଇଦେବାଟା ସବୁଠୁ ଇଜି। ତ ପନିରକୁ ଛୋଟ ଛୋଟ କରି କାଟି ତାକୁ କଡ଼େଇରେ ପକେଇକି ଟିକେ ଭାଜି ଦେଇଥିଲି। ତାପରେ ଯାହା ଗରମ ମସଲା ସବୁ ଥିଲା, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଅଦା, ରସୁଣ ସବୁକୁ ଏକାସାଙ୍ଗରେ ଗ୍ରାଇଣ୍ଡ କରିଦେଇଥିଲି। ତାପରେ ପୁଣି କ'ଣ କରିଥିଲି ନା କଡ଼େଇରେ ଟିକେ ବଟର୍ ପକେଇକି ଟିକେ ଜିରା, ଟିକେ କାଶ୍ମୀରୀ ଲାଲ ମିର୍ଚ୍ଚ, ଏଇଟା ପଡ଼ିଲେ କ'ଣ ହେବ ନା ତରକାରୀ ଟିକେ କଲରଫୁଲ୍ ହିଁ ଲାଗିବ। ତ ତାପରେ ଯାହା ମୁଁ ମସଲାକୁ ସବୁ ରଖିଥିଲି ଭାଜିକି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଅଭି ଟାଇମ୍ ହେଲା ସେ ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲାଟାକୁ ଆଣିକି କଡ଼େଇରେ ପକାଇଦେବା। ଟିକେ ହଳଦୀ, ଟିକେ ଲୁଣ ଆଉ ଟିକେ ବେସିକ୍ ମସଲା ପକାଇକି, ପାଣି ଦେଇକି ତାକୁ ଭଲ ଭାବେ ଗୋଳେଇ ଦେଇଥିଲି। ଟିକେ ଭଲ ଭାବେ ଗୋଳେଇଲା ପରେ ଟିକେ କିଚେନ୍ କିଙ୍ଗ ମସଲା ବି ପକାଇ ଦେଇଥିଲି, ଯେମିତି ଟେଷ୍ଟଟା ଟିକେ ଏନହାନ୍ସ ହେଇକି ଲାଗିବ। ଏତେ ସବୁ ଜିନିଷ ସରିଗଲା ପରେ ଟିକେ କସୁରୀ ମେଥି ବି ମୁଁ ପକାଇ ଦେଇଥିଲି ତା ଦେହରେ। ଏସବୁ ସହିତ ଟିକେ ଅରେଗାନୋର ଟେଷ୍ଟଟା ଯଦି ମିଶିଯିବ, ଖାଇବାଟା କିଛି ନିଆରା ହିଁ ଲାଗିବ। ତ ଅରେଗାନୋ ବି ଟିକେ ପକାଇ ଦେଇଥିଲି। ତାପରେ ଯାହା ମୁଁ ପନିରକୁ ଭାଜିକି ରଖିଥିଲି, ସେଇଟାକୁ ବି ପକାଇକି ତାକୁ ଭଲ ଭାବେ ଗୋଳେଇକି ଅଭି ଆମର ପନିର ବଟର୍ ମସଲା ରେଡ଼ି। ପୁଣି ଦେଖା ହେବ ଆମମାନଙ୍କର ନେକ୍ସଟ ବ୍ଲଗ୍ରେ। ବାଏ ବାଏ।